ରାଉରକେଲା ନିକଟସ୍ଥ ଜଲଦା ସି ବ୍ଲକ ସ୍ଥିତ ଷ୍ଟାଡିୟମଠାରେ ଏକ ସୁରକ୍ଷା ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଅଛି। ଓଡ଼ିଶାର ଗର୍ବ ଗୌରବ ପ୍ରାକ୍ତନ ସିଆର୍ପିଏଫ୍ ଡିଆଇଜି ଦୟାନିଧି ତନ୍ତୀଙ୍କ ଆବାକତ୍ୱତା ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ପ୍ରାକ୍ତନ ସରପଞ୍ଚ ଚିତ୍ତରଞ୍ଜନ ଭୂମିଜଙ୍କ ଅତିଥି ପରିଚୟ ତଥା ସଂଯୋଜନାରେ ଆୟୋଜିତ ଏହି ଶିବିରରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି। ସମ୍ମାନିତ ଅତିଥି ଭାବେ ସିଆର୍ପିଏଫ୍ ବରିଷ୍ଠ କମାଣ୍ଡାଣ୍ଟ ଅଶୋକ କୁମାର ଜାଲୋନିଆ, ସିଆର୍ପିଏଫ୍ 19 ବାଟାଲିୟନ୍ର କମାଣ୍ଡାଣ୍ଟ ମନୋଜ କୁମାର, ସାମ୍ବାଦିକ କୁଞ୍ଜ ବିହାରୀ ରାଉତ, ସତ୍ୟନାରାୟଣ ସାମଲ ତଥା ସ୍ୱତନ୍ତ୍ର ଅତିଥି ଭାବେ ଆଶା ତନ୍ତି ଜଲଦା ସରପଞ୍ଚ ଗୀତା ଓରାମ, ହାତୀବନ୍ଧାର ସରପଞ୍ଚ ଭାରତୀ ମୁଣ୍ଡାରୀ, ସହକାରୀ କମାଣ୍ଡାଣ୍ଟ ଦୀପକ କୁମାର ଚିତ୍ତରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିବା ସହ ସ୍ଥାନୀୟ ଅଞ୍ଚଳର ଯୁବପିଢ଼ି ଏଥିରେ ଉପକୃତ ହୋଇପାରିବେ ବୋଲି ମତ ପୋଷଣ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ନାୟକ ଓ ସମ୍ମାନିତ ଅତିଥି ଶ୍ରୀ ଜାଲୋ ଉୱେନିଆ ଓ ଶ୍ରୀ କୁମାର ଉପସ୍ଥିତ ଥିବା ଯୁବକ ଯୁବତୀଙ୍କୁ ସଫଳତାର ମନ୍ତ୍ର ଯଥା ସମୟାନୁବର୍ତ୍ତିତା, କଠିନ ପରିଶ୍ରମ, ବାରମ୍ବାର ପ୍ରୟାସ ଓ ନିଜ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି କରିବା ପାଇଁ ପରାମର୍ଶ ଦେଇଥିଲେ। ଶ୍ରୀ ତନ୍ତୀଙ୍କର ଏଭଳି ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ ବୋଲି ମତ ରଖିଥିଲେ। ଏହି ଶିବିରରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଶ୍ରୀ ତନ୍ତୀ ଏଭଳି ଶିବିରର ଆବଶ୍ୟକତା ଓ ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ପୀତାମ୍ବର ଭୂମିଜ, ପ୍ରାକ୍ତନ ସରପଞ୍ଚ ଯାତ୍ରୁ ଓରାମ, ଶିବଶଙ୍କର ରାଜ, ପଦ୍ମନାଭ ମହାପାତ୍ର, ରାଜକୁମାର କିଷାନ, ଜିତେନ୍ଦ୍ର ପୋଷାୟତ, ଅମରନାଥ ମହାପାତ୍ର, ରବି ସେଠ, ଓକିଲ ଅରିସଲ, ସୁନୀଲ ଭଞ୍ଜ, ଚାମର ସିଂ ମୁଣ୍ଡାରୀ, ବିନୋଦ କେରକେଟା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗତେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।